ଖିରି ସରିଲା ଭାତ ଡାଲମା ଖଟା ଖାଇଦେବା ଟେଷ୍ଟ ଦେଖିବା ପିଲା ଖାଇ ଟେଷ୍ଟଟା କୁହ ଭଲ ହେଇଥିଲା କ'ଣ ରଙ୍ଗ ଟେଷ୍ଟ କେମିତି ହେଇଛି କୁହ ଭଲ ହେଇଛି ଭଗବାନ ପ୍ରସାଦ ଭଲ ଭଲ ହେଇଛି ପିଲା ଟେଷ୍ଟଟା କୁହ ଆଜି ଗୌରବ ବଢ଼ିଆ ହେଇଛି 108 ପ୍ରକାର ନାମ ଯଜ୍ଞ ଆମେ ଦେଖିଲୁ 24 ପ୍ରକାର ନାମ ଯଜ୍ଞରେ ବହୁତ ଆନନ୍ଦ ଲାଗିଲା ଆଜି ଗୌର ପୂର୍ଣ୍ଣିମା ଆଜି ଯେହେତୁ ଭଗବାନ ଶ୍ରୀ ଚୈତନ୍ୟଙ୍କର ଗୌର ପୂର୍ଣ୍ଣିମା ଅବସରରେ ଆଜି ଗୌର ପୂର୍ଣ୍ଣିମା କି ଆଜି ଗୌର ପୂର୍ଣ୍ଣିମା ବହୁତ ଆନନ୍ଦ ଲାଗିଲା ଗୌର ଭଲ କଳା ଗୋଟେ ପ୍ରଦର୍ଶନ କଲେ ଯାତ୍ରାରେ ହେ ଗାଇସ୍ ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦିସ୍ ଇଜ୍ ସିଟୁ ୟୁ ଆର୍ ୱାଚିଂ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋ ଫ୍ରେଣ୍ଡସ୍ ଆଜି ଆମେ ଆସିଛୁ ବି ବରହମ୍ପୁର ନାମ ଯଜ୍ଞକୁ ହେଲା ତ ଚାଲ ଆଜି ଫୁଲ୍ ଏନ୍ଜୟ କରିବା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆମେ ଫାଷ୍ଟ ଆସିଛୁ ଆମେ ରାମଦୋଳି ବସିବାକୁ ଦେଖିପାରୁଛୁ ମୋ ବ୍ୟାକ୍ ହେଉଛି ରାମଦୋଳି ଆମେ ଆସିଛୁ ରଙ୍କ ଯୋଗୀ ହାଇ କରେ ରଙ୍କ ହାଇ ହାଇ ଆଉ ଟିଲୁଆ ହିଁ ଡରିକି ବସିନାହାନ୍ତି ଆଉ ହେଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ହେଲା ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ ବର୍ତ୍ତମାନ ଆମେ ରାମଦୋଳିରେ ବସିବାରୁ ଆମେ ରଙ୍କର ମୋର ଗୋଟେ ବଗ୍ରେ ବସି ତଳେ ଯୋଗୀ ପଳେଇଛି ରଙ୍କ ଏପଟେ ଟିକେ ଡରିଗଲାଣି ବୋଧେ ହଉ ଦେଖିବା ଫୁଲ୍ ଏନ୍ଜୟ କରିବା ତ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତଳେ ଯାଇ ସବସ୍କ୍ରାଇବ୍ ବଟନ୍ ନିଏ ଯଦି ସବସ୍କ୍ରାଇବ୍ କରନ୍ତୁ ଏ ଆମେ ରାମଦୋଳିରେ ଟପ୍ ଭିଉରେ ଅଛି ଦେଖିପାରୁଛୁ ଏ ଟପ୍ଟା ପୁରା ଦେଖିବା ଯେ ଟ୍ରେନ୍ ଯାଉଛି ଛୋଟ ପିଲାଙ୍କ ପାଇଁ ଛୋଟ ପିଲାଙ୍କ ପାଇଁ କାର୍ ଅଛି ମଧ୍ୟ ଆଉ ସେପଟେ ଲେଡ଼ିଜ୍ ଆସେସରିଜ୍ ସବୁ ଅଛି ଆଉ ଆଉ ପଛପଟେ ବ୍ରେକ୍ ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସ ଲୋକମାନେ ସବୁବେଳେ ମୁଁ ପାର୍ଟି କରୁଛି ଆଜି ପାର୍ଟି କରିନି ହେଲା ଆଜି ରଙ୍କ କାନ୍ଦିବ ରଙ୍କ କାନ୍ଦିବ ଭିଡ଼ିଓ କରି ଆସି କାର୍ଡ ହେଲା ରଙ୍କର ଆଜି ଆଜି ମୁଁ ପାଟି କରିନି ରଙ୍କର ଦେଖ ସରି ଯୋଗୀ କ'ଣ ହେଲା ଏ ଯୋଗୀ ଛାଡ଼ ହେଲା ରଙ୍କୁ ଦେଖିବା ଲୋକ ନୂଆ ଷ୍ଟାଇଲ୍ ଗୋଟେ ଦେଖିଲି ଲଟେରୀ ଡବଲ ଟାଇପ୍ର ଲଟେରୀ ଯାଉଛି ଚାଲ ଡବଲ ଲଟେରୀ ଦେଖିଦେଲେ କେତେ ହେଲା ରେ ବଲ୍ କେମିତି ଆଇସ୍ କ୍ରିମ୍ ଗାଇରେ ବଡ଼ ଅଛି
ए भेनिट जोगे किनारे जोगे भेनिट कडे रंग किन दे दाबे ना भेनिट देखे तो देहु कोडा हला वाला भेनिट ଭଲ କଳା ଗୋଟେ ପ୍ରଦର୍ଶନ କଲେ ଯାତ୍ରାରେ କହିଲା ଇଏ ଆଉ ଗୋଟେ କଳା ଯୋଗୀ ଗୋଟେ ପ୍ରଦର୍ଶନ କଲା ଆଜ୍ଞା ଭଣଜା ଭାଇ ଗୋଟେ କଣ ଧର ଏଇଟା କଣ ସେ ସରି ଯାଇଛି ସେ ଆଇଲା କାହିଁ ଆଉ ଗୋଟେ ଭଲ କଳା ଗୋଟେ ପ୍ରଦର୍ଶନ କଲୁ ଡେଲି ଯାଉଥିବ ଏପ୍ରିଲ ତେଇଶ କାହିଁ ଗୋଟେ ଭଲ କଳା ଗୋଟେ ପ୍ରଦର୍ଶନ ରଙ୍ଗର କିଏ କଲା ହଉନି କାହିଁ ଯୋଗୀ ହଉଛି ଭଞ୍ଜା ଗାଡି ଫାଡି କଣ ଧରୁନ ଭାଇ ମାମୁଁ ଆଉ ଯାଇଥିଲା ଯାତ୍ରା ଦେଖି ଆଣିଦେଇଛି ଯୋଉ ପବନ ଟା ହଉଛି ଆମେ କହ କଣ କାନ ପକିରି ହାଲତ ଖରାପ କରିବ ନା କଣ ହଉ ଦେଖ ଆଉ କଣ ଅଛି ସେପଟେ ଗାଁ ପିଲା ଯୋଉ କିଏ ଥିବ ତା ମୁହଁରେ ପକେଇଦେ ରଙ୍କଟା କିଣିବ ପିନ୍ଧିବ କାଇଁ କାଇଁ ଗେଟ୍ଟା ଭଲ ହେଇନି ଗଣପତି ବାବା ପକେଇ ଦେଇଥିଲା
Are
ଫାଇନାଲି ଆମେ ମନ୍ଦିର ବୁଲା ସରିଲା ତାହେଲେ ଆମେ ପ୍ରସାଦ ସେବନ କରିକି ଯିବୁ ତାହେଲେ ପ୍ରସାଦ ସେବନ କରିକି ଯିବା ହେଲା ହରେ କୃଷ୍ଣ ହରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସାର୍ ସମୟରେ ଆସିଲୁ ବହୁତ ବଢ଼ିଆ ଅଛି ସିଷ୍ଟମ୍ ଦେଖିପାରୁଥିବେ ଲୋକ କମ୍ ଅଛନ୍ତି ବସି ବଢ଼ିଆ ଏଠି ବସିବା ହରେ କୃଷ୍ଣ ଏଠି ବସିବା ପାଣିଟାରେ ପଡ଼ିଯାଇଛି ସେଠି ପ୍ରସାଦ ସେବନ କରିବା ଭଲ ସିଷ୍ଟମ୍ ହେଇଛି ଭଲ ମ୍ୟାନେଜମେଣ୍ଟ ହେଇଛି ଭଲ ମ୍ୟାନେଜମେଣ୍ଟ କରିଛି ଆଜି ଲାଷ୍ଟ ଆଉ ନାହିଁ ପାଖାପାଖି ନାହିଁ ଆଉ ଏଇଠି ନାହିଁ କାଲି ସବୁଜ ଏଇଠି ସରିବ ବୁଗୁଡ଼ା ସରିବ ସେପଟେ କହନ୍ତି ଧାମଶାଳୀ ସରିବ ଏପ୍ରିଲ 23 ଡେଟ୍ ହେଇଛି ଫାଷ୍ଟ କ୍ଷୀରି ଦେଇଛନ୍ତି କ୍ଷୀରି ଟିକେ ଖାଇଦେବା ଆଉ କ୍ଷୀରି ସରିଲା ଭାତ ଡାଲମା ଖଟା ଟିକେ ଖାଇଦେବା ଟେଷ୍ଟ ଦେଖିବା ପିଲା ଖାଇ ଟେଷ୍ଟଟା କୁହେ ଭଲ ହେଇଥିଲା ରଙ୍ଗ ଟେଷ୍ଟ କେମିତି ହେଇଛି କୁହ ଭଲ ହେଇଛି ଭଗବାନ ପ୍ରସାଦ ଭଲ ଭଲ ହେଇଛି ପିଲା ଟେଷ୍ଟଟା କୁହେ ଆଜି ଗୌରବପୂର୍ଣ୍ଣ ଅବସରରେ ବଢ଼ିଆ ହେଇଛି 108 ନାମଯଜ୍ଞ ଆମେ ଦେଖିଲୁ 24 ପ୍ରକାର ନାମଯଜ୍ଞରେ ବହୁତ ଆନନ୍ଦ ଲାଗିଲା ଆଜି ଗୌର ପୂର୍ଣ୍ଣିମା ଆଜି ଯେହେତୁ ଭଗବାନ ଶ୍ରୀ ଚୈତନ୍ୟଙ୍କର ଗୌର ପୂର୍ଣ୍ଣିମା ଅବସରରେ ଆଜି ଗୌର ପୂର୍ଣ୍ଣିମା କି ଆଜି ଗୌର ପୂର୍ଣ୍ଣିମା ବହୁତ ଆନନ୍ଦ ଲାଗିଲା ଗୌର ପୂର୍ଣ୍ଣିମାର ଅର୍ଥ କ'ଣ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ ଏଇ ଦିନରେ ଆଜି ସେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ କଳିଯୁଗରେ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବକୁ ଗୌର ପୂର୍ଣ୍ଣିମା ବୋଲି କୁହାଯାଏ ଇସ୍କନରେ ଆଜି ବହୁତ ଖୁସି ଲାଗୁଛି ବି ବ୍ରହ୍ମପୁର ଗ୍ରାମରେ ଆମେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନ୍ନଯଜ୍ଞ ସହିତ ଭୂତଯଜ୍ଞ ଦେଖି ବହୁତ ଆନନ୍ଦ ଲାଗୁଛି ଆଜି ଆରେ ଆମେ ଆଜି ରଙ୍କ ପ୍ରଭୁଙ୍କ ସହିତ ଆସି ବହୁତ କିଛି ଜ୍ଞାନ ଶୁଣିବାକୁ ପାଇଲୁ ଆପଣ ମଧ୍ୟ ଶୁଣିଥିବେ କ'ଣ କ'ଣ କହିଲେ ଯୋଗୀ ଶୁଣିଲୁ ନା ନାହିଁ ତୁ କିଛି ଟିଲୁ ଭାଇ ଦେଖିପାରୁଥିବେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ତାହେଲେ ଟେଷ୍ଟ କରିବା ବହୁତ ବଢ଼ିଆ ଟେଷ୍ଟ ଅଛି ଚାଲ ଡେରି କରିବାନି ଖାଇବା ଭିଡ଼ିଓଠୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବହୁତ ବଢ଼ିଆ ଅଛି ଆମେ ଆସିଲୁ ଅଛି ବି ବରହମପୁର ଗୁଗୁରାରୁ ମାତ୍ର 5 କିଲୋମିଟର ଦୂରରେ ଅଛି ବି ବରହମପୁର 24 ପର ନାମଯଜ୍ଞ ଚାଲିଛି ତ ଲେଟ୍ କରିବାନି ଆପଣ ଆପଣ ଆମେ ଯଦି ଭିଡ଼ିଓ ଦେଖିନଥିବେ ଫାର୍ଷ୍ଟ ଆପଣ ଦେଖନ୍ତୁ ଏବଂ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ରହୁଛୁ ଜୟ ଜଗନ୍ନାଥ ହରେ କୃଷ୍ଣ ହରେ
हरे कृष्ण हरे कृष्ण पुणि देखा नेक्स्ट वीडियो हरे कृष्ण। Oh,